ନମସ୍କାର, ଓଡ଼ିଆ ସପୋର୍ଟ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ କଥା ହେବା ମେଡ଼ିସିନ ଉପରେ ଥିବା ଏଇ ନାଲି ଗାର କାହିଁକି ଥାଏ। କ'ଣ ଆପଣ କେବେ ମେଡ଼ିସିନ କିଣିବା ପାଇଁ ମେଡ଼ିସିନ ଷ୍ଟୋରକୁ ଯାଇଛନ୍ତି? ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ମେଡ଼ିସିନ ସିପ୍ ଉପରେ ଏଇ ନାଲି ଗାର କାହିଁକି ଥାଏ? ଯଦି ଆପଣ ଜାଣିନାହାନ୍ତି ତାହେଲେ ମୋ ସାଥିରେ ରୁହନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଏଇ ଯେଉଁ ନାଲି ଗାର କାହିଁକି ଥାଏ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ କଥା ହେବା ଏ ଲାଇନ୍ ବିଷୟରେ। ଏଇ ଲାଇନ୍ଟି ଏ ମେଡ଼ିସିନ ଉପରେ ଏଥିପାଇଁ ଥାଏ ଯେ ଏହା ଏକ ଆଣ୍ଟିବାୟୋଟିକ୍ ଔଷଧ। ଏହି ଔଷଧକୁ ଆପଣ ବିନା ଡକ୍ଟର ପ୍ରେସ୍କ୍ରିପ୍ସନ୍ରେ କିଣିପାରିବେ ନାହିଁ। ମେଡ଼ିସିନ ଷ୍ଟୋରବାଲା ଆପଣଙ୍କୁ ଏ ଔଷଧ ବିନା ଡକ୍ଟର ପ୍ରେସ୍କ୍ରିପ୍ସନ୍ରେ ଦେବ ନାହିଁ, କାରଣ ଏହା ହେଉଛି ଗୋଟିଏ ଆଣ୍ଟିବାୟୋଟିକ୍ ଔଷଧ, ଜୀବାଣୁନାଶକ ଔଷଧ। ଯେମିତି ଏହାର ଅଧିକ ବ୍ୟବହାର ଦ୍ୱାରା ଆପଣ ଏ ଔଷଧର ଅଧିକ ବ୍ୟବହାର ଦ୍ୱାରା ଏ କାମ କରିନଥାଏ, ସେଥିପାଇଁ ଏହାକୁ ପ୍ରତିବନ୍ଧକ ଲଗାଇବା ପାଇଁ ବିନା ଡକ୍ଟର ପ୍ରେସ୍କ୍ରିପ୍ସନ୍ରେ ଆପଣ ଏ ଔଷଧ କିଣିପାରିବେ ନାହିଁ। ଏ ଔଷଧ ମଧ୍ୟ ଆ ଉପରେ କେତେ ଭେରାଇଟି ଅଛି, ଯେମିତି RX, NRX ଆଉ XRS, ତିନିଟା ଅଛି। ଏଇ ନାଲି ଲାଇନ୍ବାଲା ଔଷଧ ଯଦି ତିନି ପ୍ରକାର ଅଛି, ଏହା ଯଦି ମୁଁ ପୁରା ବୁଝେଇ ଆପଣଙ୍କୁ କହିବାକୁ ଯିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଆପଣ ଖାଲି ଏତିକି ଜାଣି ରଖନ୍ତୁ ଯେ ନାଲି ରଙ୍ଗର ଥିବା ଧାର ଥିବା ଏ ମେଡ଼ିସିନ ଷ୍ଟ୍ରିପ୍ ବିନା ଡକ୍ଟର ପ୍ରେସ୍କ୍ରିପ୍ସନ୍ରେ ଆପଣ ଏହାକୁ କିଣିପାରିବେ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।